ଆମ୍ବ ଗୋଟାଇବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଗଲେ ଯୁବକ, ହେଲେ ନିଜର ଉପସ୍ଥିତ ବୁଦ୍ଧି ଓ ସାହସ ଦେଖାଇ ହାତୀ ପଲ କବଳରୁ ବଞ୍ଚିଯାଇଛନ୍ତି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପଣସ ତୈଳା ଗାଁରେ। ଦାମୋଦର ବେହେରା ନାମକ ଜଣେ ଯୁବକ ଗାଁ ପାଖ ଆମ୍ବତୋଟାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ଏହି ସମୟରେ ସେ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀପଲ ତାଙ୍କୁ ଗୋଡ଼ାଇବାରୁ ଦାମୋଦର ପ୍ରାଣ ବିକଳରେ ଏକ ଗଛରେ ଚଢ଼ିଯାଇଥିଲେ। ହାତୀପଲ ଦାମୋଦର ଚଢ଼ିଥିବା ଗଛ ମୂଳରେ ଜଗି ରହିଥିଲେ। ହାତୀ ପଳାଇଲେ ଦାମୋଦର ଗଛରୁ ଓହ୍ଲାଇ ପଳାଇଯିବାକୁ ଚିନ୍ତା କରିଥିଲେ। ହେଲେ ହାତୀ ପ୍ରାୟ 2 ଘଣ୍ଟା ଧରି ଦାମୋଦରକୁ ଜଗି ରହିଥିଲେ। ଆତଙ୍କିତ ଅବସ୍ଥାରେ ଥିବା ଦାମୋଦର ଅନ୍ୟ ଉପାୟ ନ ପାଇ ନିଜ ମୋବାଇଲରୁ ଘର ଲୋକଙ୍କୁ ଫୋନ୍ କରିଥିଲେ। ଗାଁ ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚ ହାତୀପଲକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ବହୁ ଉଦ୍ୟମ ପରେ ହାତୀପଲ ଜଙ୍ଗଲ ଆଡ଼କୁ ପଳାଇବା ପରେ ଦାମୋଦର ଗଛରୁ ଓହ୍ଲାଇ ଘରକୁ ଫେରିଥିଲେ। ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଥିବାବେଳେ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଦାମୋଦର ନିଜର ଜୀବନ ବଞ୍ଚାଇ ପାରିଛନ୍ତି।